କ'ଣ ଆପଣ ପନିରର ଗୋଟେ ଡିଫରେଣ୍ଟ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ, ଆଜି ତିଆରି କରିବା ଏକଦମ ଟେଷ୍ଟି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କୋଫ୍ତା। ମସଲା ପାଇଁକା ଅଦା, ରସୁଣ, ପିଆଜ, ଟମାଟର, ପିସ୍ତା ବାଦାମ ଆଉ ନଡ଼ିଆ ନେଇଛି। କଢ଼ା ଦେଇ, ତେଲ ଦେଇ ୟାକୁ ସବୁ ଭଲ ଭାବରେ ଭାଜିଦେବା। ଏହାକୁ ଭାଜି ହେଇଗଲେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। କୋଫ୍ତା ବନେଇବା ପାଇଁକା ମୁଁ ଏଠି ଗାଜର ଗୋଟେ କୋରିକି ନେଇଛି। ସେଥିରେ ନେବା ପନିର, ସିଝା ଆଳୁ 2ଟା, ଲୁଣ, ଧନିଆ ପତ୍ର, କିଛି ଚିଲି ଫ୍ଲେକ୍ସ ନେଇ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ତାକୁ ଭଲ ଭାବରେ ଚକଟି ଦେବା। ଚକଟିକି ଏମିତି ବଲ୍ କରି 1 ଚାମଚ କର୍ଣ୍ଣଫ୍ଲୋର୍ରେ ତାକୁ ଏମିତି ଗୋଳାଇ ତାକୁ ଗୋଲ ଗୋଲ କରି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଏଠି ମୋର ବଲ୍ ରେଡ଼ି ହେଇଯାଇଛି। ମୁଁ ଅପେ ପ୍ୟାନ୍ରେ କିଛି ତେଲ ନେଇ ତାକୁ ସବୁ ଓଲଟ ପାଲଟ କରିକିନା ଭଲ ଭାବରେ ଭାଜି ନେଇଛି। ତା ଉପରେ ଟିକେ ଟିକେ ତେଲ ଦେଇ ଦେଲେ ସେ ଉପରଟା ଟିକେ କ୍ରିସ୍ପି ହେଇଯିବ। ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏଗେନ୍ ଆଉ ଥରେ କଢ଼ା ନେଇ ସେଥିରେ କିଛି ଜିରା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ବାଟିକି ରଖିଥିବା ମସଲାକୁ ଛାଙ୍କିକି ନେବା। ଛାଙ୍କିବା ଦ୍ୱାରା ତା ଖଦଡ଼ ଅଂଶ ବାହାରିଗଲେ ଗ୍ରେଭିଟା ପୁରା ପ୍ଲେନ୍ ହେଇଯିବ, କ୍ରିମି ଦେଖାଯିବ। ଦେଖନ୍ତୁ ତା ଟେକ୍ସଚର୍। ସେଥିରେ ଆମେ କିଛି ଲୁଣ, କିଛି ବଟର୍ ନେଇପାରିବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଥିରେ ଟିକେ ଫୁଟିଗଲା ପରେ ଟିକେ ଗରମ ମସଲା ଦେଇକି କସୁରୀ ମେଥି ଦେଇଦେଇଛି। ବାସ୍, ଆମର ଗ୍ରେଭି ଏବେ ରେଡ଼ି। ତାକୁ ପ୍ଲେଟ୍ରେ କାଢ଼ି ତା ଉପରେ ଆମେ ଗ୍ରେଭି ଢାଳିବା। ଏମିତି କରିବା ଦ୍ୱାରା ପନିର ବଲ୍ ଆଉ ଭାଙ୍ଗିବନି, କାହିଁକିନା ପନିର ବଲ୍ ବହୁତ ସଫ୍ଟ ବନିଥାଏ। ଦେଖନ୍ତୁ, ଏଇଠି ଆମର କୋଫ୍ତା ରେଡ଼ି ହେଇଯାଇଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ପନିର କୋଫ୍ତା। ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ଆପଣ ଖାଇପାରିବେ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ରେସିପି ପାଇଁ ସାଙ୍ଗରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।